আজ আলোচনার পিসর হচ্ছে পুষ্পপুরের বর্ষাবরণ যার এই প্রবন্ধর রচয়তা হচ্ছেন কুষ্ঠচন্দ্র প্রাণীগ্রাহী প্রথমে আমি কৃষ্ঠচন্দ্র প্রাণীগ্রাহীন জীবনচর্যা সংক্ষিপ্তরে উপস্থাপন করা তাপরে এই পুষ্পপুরের বর্ষাবরণ প্রবন্ধর কথাবস্তুকু আলোচনা করা কুষ্ঠচন্দ্র প্রাণীগ্রাহী জে বিশিষ্ট ঐতিহাসিক গৱেষক কেৱল নুহেজে আদৰ্শ সমালোচক প্ৰাবদিক ন মচাৰে সেই ময়ুৰভঞ্জ জিলাৰ খিঞ্চিং জন্মগ্ৰহণ কৰিলে তিত নাম সাগৰ পাণিগ্ৰাহী আৰু মাতিক নাম সৰস্বতী দেৱী এই সরস্বতী দেবী নবম সন্তান লে কৃষ্ণচন্দ্র পাঁগগ্রাহী কৃষ্ণচন্দ্র পাণিগ্রাহী অভাব অঘটন মধ্যে জীবন অতিবাহিত করেছেন বা স্কুল শিক্ষা সমাপ্ত করা পরে প্রতাপচন্দ্র ভন্দে ঠার আর্থিক সহায়তা লাভ করে রেভেন্সা কলেজে বিএ পা সে কলিকতা বিশ্ববিদ্যালয় ইতিহাস বিভাগের এমএ পাস কলে পাস এ পরে প্রথমে মাসিক সতুরি টঙ্কা বেতনে ডক্টর পাণিগ্রাহী বিশিষ্ট ঐতিহাসিক প্রত্নতত্ত্ববিদি রামচন্দ্র প্রসাদ সহযোগীভাবে কাজ কলে তাঁকর ইতিহাস কিবদন্তী ଏବଂ ସାରା ସାହିତ୍ୟର ଐତିହାସିକ ଚିତ୍ର ଗ୍ରନ୍ଥଦ୍ୱୟ ଓଡ଼ିଆ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲା ବୋଲି କୁହାଯାଏ ଓଡ଼ିଶାରେ ଇତିହାସ କିମ୍ବଦନ୍ତୀ ପ୍ରତ୍ନତ୍ୱ ସାହିତ୍ୟ ଓ ସଂସ୍କୃତିକୁ ଆଧାର କରି ସେ ବହୁ ପ୍ରବନ୍ଧ ରଚନା କରିଛନ୍ତି ଇତିହାସ ସଚେତନ ହୋଇ ପ୍ରବନ୍ଧ ରଚନା କରିବା ଫଳରେ ତାଙ୍କ ପ୍ରବନ୍ଧ ଗୁଡ଼ିକ ଅଧିକ ତଥ୍ୟ ଭିତ୍ତିକ ଥିଲା ମୋ ସମୟର ଓଡ଼ିଶା ଆତ୍ମଜୀବନୀ ପାଇଁ ଉଣେଇଶହ ଛଅସ୍ତରି ମସିହାରେ ପଦ୍ମଶ୍ରୀ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ମଧ୍ୟ ଏହା ଥିଲା ତାଙ୍କର ସଂକ୍ଷିପ୍ତ ଜୀବନଚର୍ଯ୍ୟା ଏବେ ଆମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର পুষ্পপুৰৰে বৰষা পূৰণ প্ৰবন্ধৰ কথা বস্তু কু বিষয়ে আলোচনা কৰিব পুষ্পুৰে বৰ্ষাভৰণ প্ৰবন্ধটি প্ৰাবন্ধিক কৃষ্ণচন্দ্ৰ পাণিগ্ৰাহীক প্ৰবন্ধমানস প্ৰবন্ধনৰ অন্য়তম প্ৰবন্ধ প্ৰাবন্ধিক পাণিগ্ৰাহী যেতিবলে কাজ উপযোগ লক্ষে আধুনিক পাটনা বা পাটলীপুত্ৰ ଯାହାକୁ ପୁଷ୍ପପୁର ବୋଲି କୁହାଯାଉଥିଲା ସେଠାରେ ଥିବାବେଳେ ସେ ଦେଖିଛନ୍ତି ମେଘକୁ ମେଘକୁ ଦ୍ରୁତ ଭାବରେ ପ୍ରେରଣ କରିଛନ୍ତି ଓଡ଼ିଶାକୁ ସେହି ଅବସରରେ ସେ ସମଗ୍ର ଓଡ଼ିଶାର ଭୌଗୋଳିକ ଐତିହାସିକ ବିଶେଷତ୍ୱକୁ ବର୍ଣ୍ଣନା କରିଛନ୍ତି ମହାକବି କାଳିଦାସ ମେଘକୁ ଦୂତ କରି ନିଜର ପ୍ରିୟା ବା ପ୍ରଣୟନ ପାଖକୁ ପଠାଇଛନ୍ତି ପ୍ରାବଧିକ ସେହି ପରମ୍ପରାକୁ ଅନୁସରଣ କରିଛନ୍ତି ଏଇ ତାଙ୍କର ପ୍ରବନ୍ଧରେ ପ୍ରାବନ୍ଧିକ ପୁଷ୍ପପୁରରେ ଅବସ୍ଥାନ କରୁଥିବା ସମୟରେ ନବମେଘର ହୋଇଛି ଆଗମନ ମେଘକୁ ଦେଖି ପ୍ରାବନ୍ଧିକ ମନରେ ଦେଖାଦେଇଛି ଉତ୍ଫୁଲ୍ଲିତ ଭାବ ତେଣୁ ମେଘର ଗତି କ୍ରମଶଃ ଓଡ଼ିଶା ମୁଖେ ଗଲେ ଓଡ଼ିଶା ହେବ ସବୁଜ ଓ ସସ୍ୟସ୍ୟାମଳ ସେହି ଆଶା ମନରେ ସେ ପ୍ରତିପୋଷଣ କରିଛନ୍ତି ପ୍ରାବନ୍ଧିକ ଏତେ ଭାବପ୍ରବଣ ହୋଇଯାଇଛନ୍ତି ଯେ ସେ ମନେ କରିଛନ୍ତି ଯଦି ସେ ଧୂମ କି ଜ୍ୟୋତି ହୋଇପାରନ୍ତେ ବା ସଲିଲ ସହିତ ମିଶିପାରନ୍ତେ ତାହେଲେ ସେ ଦାତାୟନ ପଥରେ ଉଡ଼ିଯାଇ ବାରିଦିକୁ ନିଜର ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତେ ତଥାପି ମେଘକୁ ସେ କହିଛନ୍ତି ଭାରତର ସାର୍ତ୍ଵତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭୁଲ ହେବ ନାହିଁ କାରଣ ଉତ୍କଳର ବିଶୁତ୍ୱ ହେଉଛି ତାର ପୁଗ ପୁନାଙ୍ଗ ତାଳତାମଳ ତାମ୍ବୁଳ ଓ ନାରିକେଳ ବଣରେ ବିଶ୍ୱଭିତ୍ତ ଗୋଟିଏ ପଟେ ମହୋଦୀ ଥିବା ବେଳେ ଅନ୍ୟପଟେ ତୁଙ୍ଗଶିଖର ସମାକୁଳ ନିବିଡ଼ ବଣରାଜି ଅବସ୍ଥିତ କାବିକ ଭାବରେ ବିଭୋର ହୋଇ ଶ୍ରୀଯୁକ୍ତ ପାଣିଗ୍ରାହୀ ଲେଖିଛନ୍ତି ଜଳଦ ଏ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ ପ୍ରାବନ୍ଧିକ ପାଣିଗ୍ରାହୀଙ୍କ ଜନ୍ମଭୂମି ଥିଲା ମୟୂରଭଞ୍ଜ তেণু সেটা জনজাতি ও বনবাসী সহ তাড় সম্পর্ক লা তেম জলদকু অনুধরোধ করে সে দরিদ্র মানুষ জলদান করে নিজের বদনতা পরিপ্রকাশ করা বনবাসী মানে টঙ্কি অনুবর ভূমি পরিশ্রম করে ফসল লগাই ଜଳ ଅଭାବରୁ ସେଗୁଡ଼ିକ ଝାଉଳି ଯାଇଥିବେ ହୁଏତ ପ୍ରାବନ୍ଧିକ ସେ ଶସ୍ୟକୁ ରୋଗ ଶଯ୍ୟା ସାଇତ ଥିବା ପୁତ୍ରମାନଙ୍କ ସହିତ ତୁଳନା କରିଛନ୍ତି ସେଠାକାର ପ୍ରକୃତିର ପରିବେଶ ଓ ବନବାସୀଙ୍କର ଚଳନୀ ସୂଚନା ଦେବାକୁ ଯାଇ ପ୍ରାବନ୍ଧିକ କୁହନ୍ତି ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି হুয়ে তু সহজে পারিবু না গোপলর গলঘটি বা গোপালর বেণুষণ শুণি কিংবা কুটির উদ্গত কুমন্ডলীভূত ধূম দেখি গ্রামসীমা জা পু অথবা যদি তোর ভাগ্যরে তবে সংকীর্ণ পথে শ্রেণীবর্ধ নরনারীঙ্ক প্রহরটিয়ে তো আখিরে

সেটাকার প্রকৃতি কিপরি অনুরূপ শোভা ধারণ করিব, তাহ বিভিন্ন তুলনাতক উদাহরণ দিই বক্তব্য চমৎকার করেছেন লেখক মেঘকু সম্বোধন করে কিন্তু ক্লাতি আসে তাহলে তুই মেঘাসন গন্ধমার্দ বা মাল্যগি অবসান নেব ଏହି ସ୍ଥାନ ଓଡ଼ିଶାର ଖଣିଜ ସମ୍ପଦ ପରିପୂର୍ଣ୍ଣ ମାତ୍ର ଏହି ଖଣିଜ ସମ୍ପଦର ସୁବୁନିଯୋଗ ହେଉନଥିବାରୁ ଓଡ଼ିଶାବାସୀ ଭାଗୀରଥିରେ ବସି ପିପାଶୀ ଓ ରତ୍ନସ୍ତୂପକର ଉପବାସୀ ହେଉଛନ୍ତି ବୋଲି କହିଛନ୍ତି ପୁନଶ୍ଚ ସେଠାକାର ପ୍ରାକୃତିକ ଶୋଭାକୁ ପ୍ରାବନ୍ଧିକ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ଖଣ୍ଡାଧାର ଓ ଦେବଗଡ଼ର ଜଳପ୍ରାତ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ସେ ଭୁଲି ନାହାନ୍ତି ପରବର୍ତ୍ତୀ ସମୟରେ ଲେଖକ ଜଳଦୂକୁ କଳ୍ପନାରେ ପଠାଇ ଦେଇଛନ୍ତି ଶୁକ୍ଷ୍ମ ଶାଳୀନର ଗନ୍ତାଘର ସମ୍ବଲପୁରକୁ ସେଠାରେ ତୋନି ମହାନଦୀର ଉପକୂଳ ଶଯାରେ ସ୍ୱର୍ଣ୍ଣରେଣୁ ରହିଥାଏ সেঠাকার অধিবাসী সদা প্রফুল্ল দুঃখ দৈনরে থাই সুধা বিষাদর কালী মা তা স্পর্শ করি পারি না প্রাপ্ত সময় সেঠাকার বধুমানে মানে স্নান করতে বলে কুহযাইছে সম্বলপুর বারিদ বেণুবনকু অতিক্রান্ত করে ଅନୁଗୁଳ ପଥରେ କପିଳାସ ଦେଇ କଟକରେ ପହଞ୍ଚିବା ଏହି ଅବସରରେ ଲେଖକ କଟକର ମହିମା ଗାନ କରିଛନ୍ତି କାରଣ ଏଇ କଟକ ଦିନେ ଥିଲା ଗଜପତିଙ୍କର ରାଜଧାନୀ ପରେ ସ୍ମୃତିରୂପକ ବିଳାନାସୀ ବାରବାଟୀର ଦୁର୍ଗ ଓ ବହୁ କବି ଜ୍ଞାନୀଗୁଣୀ କର୍ମୀଙ୍କ ପାଇଁ ଉତ୍କଳର ମହିମା ଅଖଣ୍ଡ ରହିଥିଲା କଟକରୁ ଦକ୍ଷିଣାମୁଖୀ ହୋଇ କର୍କକ୍ଷେତ୍ର କୋଣାର୍କରେ ପହଞ୍ଚିବାକୁ ଲେଖକ ବାରିଦକୁ ପ୍ରେରଣା ଦେଇଛନ୍ତି କୋଣାର୍କକୁ ଗଲା ସମୟରେ ସେଠାକାର ଲିଙ୍ଗରାଜ ମନ୍ଦିର ସହିତ ଅନେକ ଅନେକ ମନ୍ଦିରର ଚୂଡ଼ାସ୍ପର୍ଶ କରିବାକୁ ଲେଖକ ବାରିଦକୁ କହିଛନ୍ତି ଅତୀତର କାରୁକାର୍ଯ୍ୟ ବିମଣ୍ଡି ମନ୍ଦିର ସମ୍ବନ୍ଧରେ ସେ ଯାହା କହିଛନ୍ତି সে উৎকলর গৌরব গাথা স্পষ্ট বারি হই পড়ে প্রাবন্ধী ভাষার তো জাঁবু যে এই সেই ভুবন মোহন কোণারখ স্বর্গচ্যুত পারিজাত পড়ি তাহি ম্লা ও ছিন্ন হই বিজন বেড়ে পড়রি দুপ্ত গর্বিত জাতির পড়াক্রমর প্রতীক এই মহামন্দির একপক্ষ ততে বিপুল বিভর বার্তা ও অন্যপক্ষে অতুীন ললিত কলার ছন্দবোধীয় গাথা একা কে আনি দেব এই মূল মন্দির যদি মুখ ফিটন্তা তেবে সে ততে অতীত বিভবর গাথা বিজন বেলা মুখরিত করে দিয়ে থ অথবা উচ্চ রোদনার সিন্ধু ঘোষকু ବୁଡ଼ାଇ ଦିଅନ୍ତା ଘନଅତୀତର ଏହି ମ୍ଲାନ ଶ୍ମଶାନରେ ଆଉ ବେଶୀକ୍ଷଣ ରହିଲେ ଲାଭ କ'ଣ ହେବ ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହଦି ଉପକୂଳକୁ ଶ୍ୟାମଳ କରି ତୋରା ଗତିରେ ନିରାଚଳ ପଥକୁ ଧରିବୁ ନିରାଚଳ ପଥରେ ଯାଉଁ ଯାଉଁ ମେଘ ପହଞ୍ଚିବୁ ସାକ୍ଷୀ ଗୋପାଳର ধবলী সদনরে, সেই পরিপক্ক লেখক স্মরণ সুশ্রুল সুশ্রূল গর্ব ক্ষম মনুষ্যর কথা যে কি বনরে বনার কুটির রচি উন্নত উৎকল স্বপ্ন দেখি লা সে লাৎকল মহা নিশার ধুব্র জ্যোতি যে কি দধি চিরিপরি অবিস্তার ଦେଶମାତୁଳ ପାଇଁ ଅକାଳରେ ଝାଉଁଳି ଯାଇଥିଲା ସେଠାକାର ଛୁରୀଆନା କୁଞ୍ଜ ବକୁଳବନକୁ ସ୍ପର୍ଶ କରି ଶ୍ୟାମଳ ଓ ଉତ୍କଳ କରିଯିବୁ ବୋଲି ଲେଖକ ମେଘକୁ ଅନୁରୋଧ କରିଛନ୍ତି ତାପରେ ଗୋପାଳଙ୍କ ପ୍ରତି ପ୍ରଣତି ଜଣାଇ ନୀଳାଚଳ ପଥ ଧରିବାକୁ ମଧ୍ୟ ସେ କହିଛନ୍ତି লেখক এই প্রসঙ্গের নীলাচল ক্ষেত্রপুরে প্রাকৃতিক শোভা শ্রী জগন্নাথ মহিমা অতি মনজ্ঞ ভাবে উল্লেখ করেছেন জগন্নাথকর মহিমা প্রসঙ্গে সে লেখি তুই যে ইতিহাস প্রতী লোমোচে গতি করে যু যে এই জগন্নাথ হি উৎকল ইতিহাস ପୁନଶ୍ଚ ନୀଳାଚଳ କ୍ଷେତ୍ରର ବିପର୍ଯ୍ୟୟ ପରିସ୍ଥିତି କଥା ମଧ୍ୟ ଲେଖକ ସୂଚାଇ ଅଛନ୍ତି ଶେଷରେ ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପିଯିବାକୁ କହିଛନ୍ତି ଗଞ୍ଜାମ ଓ ଜୟପୁରକୁ ଦକ୍ଷିଣାଶ ପଥ ଗ୍ରହୀ ବୋଲି ଲେଖକ ସମ୍ବୋଧନ କରିଛନ୍ତି ଏହାର ନୌବାଣିଜ୍ୟ ଐତିହ୍ୟକୁ সূচিত পাই সে ভুলি না শেষে তেলাঙ্গিনী নারী মানে স্বাগত জনাইবে মেঘকু সেই ঘন কাহু নিরাশ নকি তার শ্যামস্পর্শে সমস্ত অঞ্চল শ্যামল করব বলে লেখক কাল পুষ্পে বর্ষাপরণ প্রবন্ধর সামূহিক আলোচনা যদি তুম এই ভিডিওটি ভালো লাগিব, তাহলে মো চ্যানেল সবসক্রাইব করবে লাইক করবে সেয়ার করবে এবং নিজস্ব অভিমত রাখবে যদি তুমি মানে ওড়িয়া সাথে যেকোন বিভাগ হু না কী কোণী বিভাগ সম্পর্কে, যদি কিছু জানিবা পাই ইচ্ছুক তাহলে সেই বিভাগ সম্পর্কীয় অভিমত বা প্রশ্ন মেসেজ বকসরে পাই অনুরোধ তুম আগ্রহ কু দেখি মু তোমান প্রশ্ন কু আধার করে আগামী সময় মানরে নূতন ভিডিওান নিশ্চিন্ত তুম উপলব্ধ করবি তোমান পাখে